तू जल्दी उठ वीडियो पर लास्ट पॉइंट देखो तो जानी दो भाई पर बैठा है अवस्था मु को तते किछि कहनी मु मो स्वामी कहली ମୁଁ ବି ତତେ କିଛି କହୁନି ହେଲେ ଖେଣି ରାଣ୍ଡ एठी तम आगे मते को सुबिला यार लव केन ଏ सुविधा ଡାଲମା कोन ତୁ ହଉଛୁ ରାଣ୍ଡ ମୁଁ ବଞ୍ଚି ଥାଉ ଥାଉ ତୁ ମୋ ଲଭ୍ ଦୁଇ କୁ ଭାଇ କହିବୁ पर ରାଣ୍ଡ बैठा ବୋଲି लेते असुविधा ମାରିକି ଆଜି ତ ପିଟି ପଟେଇ ଦେବି मारी पीठी फट दे बड़ाई करेला पर ମାରିବୁ ଆଉ କହିବୁ लास्ट पॉइंट देखो ଯଦି वीडियो ଏଠି पर ଘରେ होता आप ରହିବାର ଅଛି देखिए ନା ମୋ ଲଭ୍ କଥାରେ ଚାଲ ମୁଁ ଯେମିତି ଚାଲୁଛି ହେଲା ଦେଖନ୍ତୁ। ନା ବା ତ ଖାଇବା ନେଇକି ଯାବେ ये 18 वर्ष लव देखो से बूढ़ी ବେଶୀ ଭାତ କଥାବାର୍ତ୍ତା ନେଇକି କରୁଛି ପଳେଇବ କିଛି ନ ସେ। କହିଲା ବେଳକୁ ୟା ବାତ ମୁଁ ଖାଇବି ମୁଁ ମୋ ଲଭ୍ लास्ट ବାତ पॉइंट ଖାଇବି वीडियो ନା कौन ଆଉ। कहूची देखो तो लव पाक आसलानी କଣ ଲାଗୁଛୁ ମୁଁ ଏ ଲଭ୍ ଟିକେ ଆଖି ବନ୍ଦ କର ନା काई की ଫାଉଡା କୋଦାଳ ଶାବଳ ଡିବି ଲିଭେଇକି ଗୋଟେ ଝିଅ କରିବା ତା ନା ଦବା ଶୈଳ लास्ट पॉइंट देखो भात खाइबे जे ता पाखरे डिबिली भी मो पाखरे ଏ ଲଭ୍